ମନରେଗା ମହାଦୁର୍ନୀତିର ମହାଗୁମର। ଯାଜପୁରରେ ଦୁର୍ନୀତି ଜଳ ଜଳ। କେବେ ଭରଣା ହେବ 15,72,000 ଟଙ୍କା? କେନ୍ଦ୍ରର ଚିଠି ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନରେ ଅବହେଳା କରୁଛି ପ୍ରଶାସନ? ଦୁର୍ନୀତିକୁ ପ୍ରୋତ୍ସାହିତ କରୁଛନ୍ତି କି ରାଜ୍ୟ ସରକାର? ମିଳିମିଶି ଖାଇଦେଲେ, ଏବେ ଭରଣା ପାଇଁ କହିବାରୁ କୁନ୍ତୁକୁ। ଯାଜପୁରରେ ମନରେଗା ଦୁର୍ନୀତି ଜଳ ଜଳ। ଭଲ କରି ଦେଖନ୍ତୁ ଏହି ଚିଠିକୁ। 15,72,000 ଟଙ୍କା ଭରଣା ପାଇଁ କେନ୍ଦ୍ରୀୟ ଟିମ୍ କରିଥିବା ଚିଠି ପରେ ବି ଚୁପ୍ ପ୍ରଶାସନ। କେନ୍ଦ୍ରୀୟ ଟିମ୍ର ତଦନ୍ତ ବେଳେ ବିଡିଓ ମିନତି ଜଗଦେବ କହିଥିଲେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏବଂ ବ୍ଲକରେ କୌଣସି ବି ମନରେଗା ଦୁର୍ନୀତି ହୋଇନାହିଁ। କିନ୍ତୁ ଏହି ଚିଠି ଖୋଲିଦେଇଛି ଦୁର୍ନୀତିର ଅସଲ ମୁଖା। ହେଲେ ଏବେ ସୁଦ୍ଧା କାହିଁକି ଅର୍ଥ ଭରଣା ପାଇଁ ପ୍ରୟାସ କରିନି ପ୍ରଶାସନ? କେବଳ ଚିଠି କରି ବସିଗଲେ ଦୁର୍ନୀତି ସଫା ହୋଇଯିବ କି? ଆମେ ପାଇବାର ଇମିଡିଏଟ୍ ଆମେ ତାଙ୍କୁ ତାଙ୍କୁ ଇଣ୍ଟିମେଟ୍ କରିଛୁ, ଚିଠି କରାହେଇଯାଇଛି। ଏଇ ଆମାଉଣ୍ଟ ଆପଣମାନଙ୍କର ରିକୋଭରି ପାଇଁକି ତାଙ୍କୁ ଚିଠି କରାହେଇଯାଇଛି। 8 ମାସରୁ ଆମେ ଚିଠି କରୁଛୁ। ତାପରେ ଆମେ ତାକୁ ଫଲୋଅପ୍ ତାଙ୍କୁ ବାରମ୍ବାର ବି ତାଙ୍କୁ ପର୍ସୁ କରୁଛୁ ଯେ ଆପଣ ରିକୋଭରି ଦିଅନ୍ତୁ। 2-3 ରିମାଇଣ୍ଡର ବି ଆମେ ତାଙ୍କୁ କରିଛୁ। ତାଙ୍କ ରିପୋର୍ଟ ଇନ୍ସପେକ୍ସନ ରିପୋର୍ଟ ଅନୁସାରେ ଆଇ ଆମ୍ ନଟ୍ ସାଟିସ୍ଫାଏଡ୍। ଯେଉଁ ନୋଟିସ୍ ରିକୋଭରି ପାଇଁ ଦେଇଛନ୍ତି, ଆମେ ଏଇଟା ପ୍ରପର୍ ଫର୍ମରେ ଯାଇକି ପ୍ରେୟାର କରିବୁ, ସେଠୁ ଜାରି ରିଲିଫ୍ ପାଇବୁ, ଡିଫେଣ୍ଡ କରିବୁ। କୌଣସି ପରିସ୍ଥିତି ଦୁର୍ନୀତି ହେଇନି। ଯେଉଁମାନେ ଅନଶନ କରିଥିଲୁ 5 ଜଣ ମାଗିଥିଲୁ, କିନ୍ତୁ ଦୁଃଖର ବିଷୟ ପ୍ରଥମେ ଇନଫର୍ମେସନ୍ ଦେଇଥିଲେ ଯେ 67 ପେଜ୍କୁ ଆପଣ 200 ଟଙ୍କାରେ ଡିପୋଜିଟ୍ କରନ୍ତୁ। 200 ଟଙ୍କା ଡିପୋଜିଟ୍ କଲା ପରେ 62 ପେଜ୍ର ଗୋଟିଏ ରିପୋର୍ଟ ଦେଉଛନ୍ତି। ତା ଦେହରୁ 5 ପେଜ୍ରେ ଏମିତି କ'ଣ ରିପୋର୍ଟ ଅଛି? ଯେଉଁ 5 ପେଜ୍ ତା ଭିତରୁ ପଳେଇଲା। କେନ୍ଦ୍ରୀୟ ଟିମ୍ର ରିପୋର୍ଟ ଗତ ଅଗଷ୍ଟ ମାସରୁ ଆସିଥିବା ବେଳେ ରିପୋର୍ଟକୁ ସାର୍ବଜନୀନ ନ କରିବା ସହ ଅର୍ଥ ହଡ଼ପ କରିଥିବା ସରପଞ୍ଚ ଏବଂ ବ୍ଲକ କର୍ମଚାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହେବା ବିଡିଓଙ୍କ ସମ୍ପୃକ୍ତିକୁ ସ୍ପଷ୍ଟ କରୁଛି। ଏହାସହ ସୂଚନା ଅଧିକାର କର୍ମୀ ରିପୋର୍ଟ ମାଗିବାରୁ ସେଥିରେ ବି ଚଞ୍ଚକତା ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଗତ ବର୍ଷ ଯେତେବେଳେ ମନରେଗା ଦୁର୍ନୀତିର ତଦନ୍ତ ଚାଲିଥିଲା, ବିଞ୍ଝାରପୁର ବ୍ଲକର ବିଡିଓ କହିଥିଲେ ଯେ ବିଞ୍ଝାରପୁର ବ୍ଲକରେ କୌଣସି ଦୁର୍ନୀତି ହୋଇନାହିଁ। ସେ ସମ୍ପୂର୍ଣ୍ଣ ମିଥ୍ୟାର ଆଶ୍ରୟ ନେଇଥିଲେ। କିନ୍ତୁ ବର୍ତ୍ତମାନ ପାଣି ଦୁଧ କା ଦୁଧ, ବର୍ତ୍ତମାନ 15,72,000 ଟଙ୍କା ରିକୋଭରି ମଗାଯାଇଛି ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତକୁ, 3ଟି ପଞ୍ଚାୟତକୁ ମଗାଯାଇଛି। ତାପରେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଯେଉଁ ରିକୋଭରି ଟଙ୍କା ମଗାଯାଇଛି, ସେ ରିକୋଭରି ଟଙ୍କାକୁ 3 ଥର ବିଞ୍ଝାରପୁର ବିଡିଓ ନୋଟିସ୍ କଲେଣି। ସେଇ ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ, ଯିଏ ଜେଇ ଅଛନ୍ତି, ଯିଏ ପିଓ ଅଛନ୍ତି, ଆପଣଙ୍କର GRS ଅଛନ୍ତି, ତାଙ୍କୁ 3-3 ଥର ନୋଟିସ୍ କଲାପରେ ମଧ୍ୟ ସେ ପଇସାକୁ ରିକୋଭରି କରୁନାହାନ୍ତି। ତ ଏଥିରେ ବିଞ୍ଝାରପୁର ବ୍ଲକର ଯିଏ ବିଡିଓ ଅଛନ୍ତି ସେ ଚୁପ୍ ରହୁଛନ୍ତି କାହିଁକି? ସେ ତ ଜଣେ ୱେସ୍ ଅଫିସର, ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି? ବିଞ୍ଝାରପୁର ମନରେଗାରେ ମହାଦୁର୍ନୀତିରେ ମହାଗୁମର ଖୋଲିଦେଇଛି କେନ୍ଦ୍ର ତଦନ୍ତ କମିଟିର ଚିଠି। ବଡ଼ ପ୍ରଶ୍ନ, କାହିଁକି ରିପୋର୍ଟ ପାଇବାର 4 ମାସ ପରେ ବି ଚୁପ୍ ବ୍ଲକ ପ୍ରଶାସନ? ଅର୍ଥ ଭରଣାର ଚିଠି ପରେ ବି କାହିଁକି ଅର୍ଥ ଭରଣା କରୁନାହାନ୍ତି ସରପଞ୍ଚ ଆଉ ବ୍ଲକ କର୍ମଚାରୀ? କାହିଁକି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରୁଛନ୍ତି ବିଡିଓ? ସୂଚନା ଅଧିକାର କର୍ମୀଙ୍କୁ ଅସମ୍ପୂର୍ଣ୍ଣ ତଥ୍ୟ ଦେବାର କାରଣ କ'ଣ? ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ସହ ବିଞ୍ଝାରପୁରରୁ ଗୁଲସନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।